ଦେଖିଲେ ତ ଏବେ ରିସେଣ୍ଟଲି ଓପୋର ଏକ ବଢ଼ିଆ ଦମଦାର ଜିନିଷ ଯାହାକି ଆପଣ ତ ଫଟୋ ଦେଖିକି ନିହାତି ଭାବରେ ଜାଣିସାରିଥିବେ, ଓପୋ ଏନ୍କୋ ଏୟାର ଥ୍ରୀ। କଣ ଇଏ ଆଜିକାଲି ତ ପ୍ରାୟ ଏସବୁ ଚାଲୁଛି, କିଏ ମଙ୍ଗଳସୂତ୍ର ପକେଇଲାଣି, ସେ ମଙ୍ଗଳସୂତ୍ର ନୁହେଁ, କିଛି ନେକ୍ ବ୍ୟାଣ୍ଡ ପକେଇଲାଣି, ଆଉ କିଛି ଲଗାଉଛନ୍ତି। ତେବେ ଓପୋର ଏକ ଦମଦାର ନୂଆ ଲଞ୍ଚ ହେଇଛି, ଆପଣମାନଙ୍କୁ ଜଣେଇବି କ'ଣ ରହିଛି ଫିଚର, କେତେ ଟଙ୍କା ପ୍ରାଇସ୍, କେମିତି କିଣିପାରିବେ ଡିଟେଲ। ସେଟା କୁକୁଡ଼ା ବୁଗୁଛନ୍ତି କ'ଣ କରିବେ, ପାଖରେ ରହି ଏଇ ହେଉଛି କଥା, ଛାଡ଼ ଆସନ୍ତୁ ଏବେ ଡିଟେଲରେ ଆମେ ଜାଣିବା ଯାହାକି ଓପୋର ଏକ ଏନ୍କୋ ଏୟାର ଥ୍ରୀ ନୂଆ ଲଞ୍ଚ ହେଇଛି। ତା ପୂର୍ବରୁ ଲାଇକ୍ ଟେ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଦେଖନ୍ତୁ ବକ୍ସ କଣ୍ଟେଣ୍ଟ କିଛି ଏମିତି ରହିଛି ଓପୋ ଏନ୍କୋ ଏୟାର ଥ୍ରୀ ଯାହାକି ମଡ଼େଲ ନାଁ ଆର ରହିଛି ଏ ସାଇଡ଼୍ରେ ମଧ୍ୟ ସେଇଠି ପ୍ଲସ୍ ଏଥିରେ ଦେଖନ୍ତୁ ହେୟର ତ ୱାଣ୍ଡର ଲେଖା ହେଇଛି, ଏଥିରେ ଆପଣଙ୍କୁ ସ୍ପେସିଫିକେସନ୍ ଲେଖା ହେଇଛି ଯେଉଁଟାକି ଟ୍ରାନ୍ସଲୁସେଣ୍ଟ ଜେଲିକେଜ୍ ଏନ୍କୋ ମାଷ୍ଟର ସାଉଣ୍ଡ ଇଫେକ୍ଟ ଲଙ୍ଗ ବ୍ୟାଟେରୀ ଲାଇଫ ପ୍ଲସ୍ ଆପଣଙ୍କ 13.4 mm ଲାର୍ଜ ଡ୍ରାଇଭର ଏଆଇ ଡିପ୍ ନଏଜ୍ କ୍ୟାନସଲେସନ୍ ରହିଛି। ବ୍ଲୁଟୁଥ୍ ଭର୍ସନ୍ ଆପଣଙ୍କୁ 5.3 ଟ୍ରାନ୍ସମିସନ୍ ମଧ୍ୟ ରହିଛି ଯାହାକି ବହୁତ ବଢ଼ିଆ ପାୱାରଫୁଲ ବ୍ଲୁଟୁଥ୍ ରହିଛି। ଝାକାସ ରହିଛି, ଓପନ୍ କଲା ପରେ ଦେଖନ୍ତୁ ଏମିତି କିଛି ଯାହାକି ବକ୍ସ ଟାଇପ୍ ରହିଛି, ଜବରଦସ୍ତ କ୍ୱାଲିଟି ଏକଦମ ବଢ଼ିଆ ଦେଖାଯାଉଛି। ଖାସ କରିକି ଓପୋ ବ୍ରାଣ୍ଡ ଜାଣିଥିବେ ଆପଣମାନେ, ଓପୋ ଜିନିଷମାନେ ଭାଇ ବଢ଼ିଆ ଆପଣ ନେଇପାରିବେ, କିଛି ୟୁଜର୍ ମାନୁଆଲ୍ ଏମିତି ମଧ୍ୟ ଆ ସହିତ ଆସୁଛି, ଲଭ୍ ଲେଟର। ତା ଛଡ଼ା ଦେଖନ୍ତୁ ଇଏ ସେ ଶାନଦାର ଜିନିଷ, ୟାକୁ କ'ଣ ଜେଲି କେଜ୍ କମ୍ପାନୀ କହୁଛି, ଜେଲି କେଜ୍ ଟାଇପ୍ର, ଏଥିରେ ଆପଣଙ୍କୁ ସି ଟାଇପ୍ ଚାର୍ଜର୍ ମିଳୁଛି। ନର୍ମାଲ୍ ଆପଣଙ୍କ ମୋବାଇଲ୍ ଚାର୍ଜର୍ରେ ଏହାକୁ ଚାର୍ଜ କରିପାରିବା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଖାସ କରି ଏହାର ଯେଉଁ ଫିନିସିଂ ରହିଛି ନା, ଇଏ ଏକ ଅଲଗା କ୍ୱାଲିଟି ଜବରଦସ୍ତ ଦେଖାଯାଉଛି, ଯାହାକୁ ଯଦି କିଣିବା ପାଇଁ ଚାହିଁବେ ମଧ୍ୟ ଆପଣ କିଣିପାରିବେ। ଆଉ ଯଦି ଆପଣମାନେ ଏହାକୁ କିଣିବା ପାଇଁ ଚାହିଁବେ ଆପଣ ଫ୍ଲିପକାର୍ଟ ଏମିତିକି ଆମାଜନ୍ରେ କିଣିପାରିବେ, ଯାହାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେବି। କେତେ ସୁନ୍ଦର ଦେଖନ୍ତୁ, ଏକଦମ ପୁରା ଅଣ୍ଡା ଭଳିଆ ଦେଖାଯାଉଛି। ଖାସ କରିକି ଏହାର ଆଉ ଏକ ୟୁନିକ୍ ଡିଜାଇନ୍ ଯେଉଁଟାକି ଦେଖିପାରୁଥିବେ ଏକଦମ ପୁରା କାଚ ଭଳିଆ ଦେଖାଯାଉଛି, କିନ୍ତୁ ଇଏ ରିଅଲ୍ରେ କାଚ ନୁହେଁ, ଏକଦମ ଦେଖାଯାଉଛି ସେମିତି। ଆପଣ ଏହାକୁ ୟୁଜ୍ କରୁଥିବେ ମଜା ଆସିବ। ଯଦି ଆମେ ଏହାକୁ ଡ୍ରପ୍ କରିବା ଯେମିତି ଦେଖନ୍ତୁ, ତଳେ ମୁଁ କଚାଡ଼ି ଦେଲେ ବି ଦେଖିପାରୁଥିବେ କେତେ ସୁନ୍ଦର, ଭାଙ୍ଗିବାର ଚାନ୍ସ ମଧ୍ୟ ନାହିଁ। ଏଥିରେ ଆଉ ଏକ ଜିନିଷ କ'ଣ ଜାଣିଛନ୍ତି, ଆପଣ ନର୍ମାଲ ଏମିତି ୟୁଜ୍ କରୁଥିବେ ଫୋନ୍, ତ ଭାଇ ସମସ୍ତଙ୍କ କନେକ୍ଟ ହେଇଗଲା ଫୋନ୍ ପକେଟ୍ରେ, କଥା କହୁଥିବେ ଗୋଟେ କଥା, ଯଦି ଆପଣ ଭାବୁଥିବେ ମୁଁ ଏବେ ଆଇଫୋନ୍ରେ କନେକ୍ଟ କରିଛି, ଆପଣ ଭାବୁଥିବେ କ'ଣ ଖାଲି ଆଇଫୋନ୍ ପାଇଁ ବୋଧେ, ନା ନା ଭାଇ, ଆପଣ ଆଇଫୋନ୍ ଛାଡ଼ ଦେଇକି ଆଣ୍ଡ୍ରଏଡ଼୍ ଫୋନ୍ରେ ବି କନେକ୍ଟ କରିପାରିବେ। ଆଉ ଗୋଟେ କ'ଣ, ଏଥିରେ କଥା କହୁଥିବେ ତଳେ ଏଆଇ ନଏଜ୍ କ୍ୟାନସଲେସନ୍ ଅଛି, ମାନେ ଖାସ କରିକି କଲ୍ କ୍ଷେତ୍ରରେ ନର୍ମାଲି କ'ଣ ହେଇଥାଏ, ଯେତେବେଳେ ଆମେ କଥା କୁହନ୍ତି ଯଦି ପାଖର ସୋର ସାରା ବା ଚାଲୁଥିବ ତ ସାମ୍ନାବାଲାର ଶୁଭେ ନାହିଁ, ଆଉ ଆମେ ଯାହା କହୁଥିବା ସେ ବି ସବୁ ଘାଁ ଘାଁ ତାଙ୍କ ସାମ୍ନାବାଲାକୁ ବି ଶୁଭୁଥିବ। କିନ୍ତୁ ଏ ଯେଉଁ ରହିଛି ଏଆଇ ନଏଜ୍ କ୍ୟାନସଲେସନ୍, ଆମେ କଥା କହୁଥିବା ସାମ୍ନାବାଲାକୁ ବଢ଼ିଆ କ୍ଲିଆରିଟି ମଧ୍ୟ ଯିବ। ପ୍ଲସ୍ ଏହାକୁ ଯେତେବେଳେ ଆମେ ବକ୍ସରୁ କାଢ଼ିବା ମାନେ ଅଟୋମେଟିକ୍ ମୋବାଇଲ୍ରେ ଦେଖେଇଦେବ, ଆପଣ ଫୋନ୍ରେ କନେକ୍ଟ କରିପାରିବେ, ଆଇଫୋନ୍ ଛାଡ଼ିକି ଆଣ୍ଡ୍ରଏଡ଼୍ରେ ବି ଆପଣ କନେକ୍ଟ କରିପାରିବେ। ଯେପରି ଦେଖନ୍ତୁ ମୁଁ କିଛି ଏବେ କନେକ୍ଟ କରିଛି, ଆଉ ସଙ୍ଗସ୍ ପ୍ଲେ କରିବା ଏକଦମ ଜବରଦସ୍ତ ଗୀତ, ମାନେ ଏକଦମ କହିବାକୁ ପଡ଼ିବନି, ବଢ଼ିଆ ବାସ୍ ରହିଛି, ଯେଉଁଟାକି ଏନ୍କୋ ସାଉଣ୍ଡ କ'ଣ ଏନ୍କୋ ମାଷ୍ଟର ସାଉଣ୍ଡ ଇଫେକ୍ଟ ରହିଛି, ତେଣୁକରି ବଢ଼ିଆ କ୍ୱାଲିଟି ବାଛୁଛି। ଏ ଜିନିଷ ୱାନ୍ ଟାଇମ୍ ଥରେ ଫୁଲ୍ ଚାର୍ଜ ହେଲା ମାନେ 25 ଘଣ୍ଟା ମଧ୍ୟ ଆପଣଙ୍କୁ ବ୍ୟାକଅପ୍ ଦେବ, 25 ଘଣ୍ଟା ଯଦି ନନ୍ଷ୍ଟପ୍ କଣ୍ଟିନ୍ୟୁ ୟୁଜ୍ କରିବେ ତାହେଲେ 25 ଘଣ୍ଟା ମଧ୍ୟ ଆରାମସେ ଚାଲିବ। ପ୍ଲସ୍ ଏଥିରେ ଦେଖନ୍ତୁ ଯେପରି ରଖିଦେଉଛେ ଯାହାକୁ ଚୁମ୍ବକ ଷ୍ଟାଇଲ୍ରେ ରହିଥାଏ, ତେଣୁକରି ଫଟାକ୍ ସେ ମଧ୍ୟ ଭିଡ଼ି ନେଉଛି, ଲେଫ୍ଟ ରାଇଟ୍ ମଧ୍ୟ ସେଥିରେ ବି ଲେଖା ରହିଛି, କେଉଁଟା ଲେଫ୍ଟ ସାଇଡ଼୍ରେ ଲାଗିବ କେଉଁଟା ରାଇଟ୍ ସାଇଡ଼୍ କାନରେ ଲାଗିବ ଏମିତି ମଧ୍ୟ ବି ମେନ୍ସନ୍ ରହିଛି। ଏଥିରେ ଆଉ ଏକ ବଢ଼ିଆ ଫିଚର୍ କ'ଣ ରହିଛି, ଏନ୍କୋ ମାଷ୍ଟର ସାଉଣ୍ଡ ଇଫେକ୍ଟ, ମାନେ ଆପଣ ଏହାକୁ ଲଗାଇକି ୟୁଜ୍ କରୁଥିବେ ଶୁଣିବେ ସାଉଣ୍ଡ ଇଫେକ୍ଟ ଏକଦମ ପୁରା ଗଜବ କି ଆସିବ। ଆଉ ଏହାର କେସ୍ ଦେଖିପାରୁଥିବେ କମ୍ପାନୀ କ'ଣ କହୁଛି, ଏହା ହେଉଛି ଏକ ଜେଲି କେସ୍, ତେବେ ଦମଦାର ରହିଛି ପ୍ରଡକ୍ଟ, ଯଦି କିଣିବା ପାଇଁ ଚାହିଁବେ କିଣିପାରିବେ। କିପରି ଲାଗିଲା, ଏତେ କଷ୍ଟ କରି ଭିଡ଼ିଓ ବନେଇଲେ, ସେଥିପାଇଁ କମେଣ୍ଟଟେ କରିକି ନିହାତି ଜଣାନ୍ତୁ।